ନମସ୍କାର, ଜୟ ଜଗନ୍ନାଥ। ଅଂ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ MBJ ବ୍ଲକର ପ୍ରଭାତି। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତେଣୁ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୋର ଫାର୍ଷ୍ଟ ହେଉଛୁ ଆଚାରକୁ ନେବି। ଆଚାର କ'ଣ ହୁଏ ନା, ୟାକୁ ବାହାରେ ରଖିଲେ କିଛି ଦିନ ପରେ କ'ଣ ହୁଏ ନା, ଏହାର ବାସ୍ନା ହେଇଯାଏ। ମୁଁ ଗୋଟେ ସୁନ୍ଦର ସାର ଟିପ୍ସ ନେଇକି ଆସିଛି, ଯାହାକି ଆଚାରକୁ ବାହାରେ ରଖିବେ କିନ୍ତୁ ତା'ର ବାସ୍ନା ହେବନି। ଆପଣମାନେ କ'ଣ କରିବେ, ଗୋଟେ ଜାଗା ନେବେ। ଫାର୍ଷ୍ଟ ମନେ ରଖିବା ଉଚିତ ଯେ ଜାଗାଟା, ଯେଉଁ ଜାଗାରେ ଆପଣମାନେ ରଖୁଛନ୍ତି ସେଇଟା ପୁରା ଡ୍ରାଏ ହେଇଥିବା ଦରକାର। ପୁରା ଡ୍ରାଏ ହେଇଥିବ, ଯଦି ଡ୍ରାଏ ନହେଇ ଥିବ ଆପଣମାନେ କ'ଣ କରିବେ, ଗୋଟେ କପଡ଼ାରେ ତାକୁ ଭଲ ଭାବରେ ଡ୍ରାଏ କରିବେ। ତାପରେ କ'ଣ କରିବେ, ହିଙ୍ଗୁ ଖାଲି ଟିକେ ଆମେ ଟିକେ ଆମେ ହିଙ୍ଗୁ ଦେଇଦେଲେ କିମ୍ବା ଏ ଆଚାରକୁ ଏଠି ପୁରେଇ ଦେବା। ଦେଖିବେ ଆପଣଙ୍କର ଆଚାର ବହୁ ଦିନ ପର୍ଯ୍ୟନ୍ତ ବାହାରେ ରହିବ, କିନ୍ତୁ ଆପଣଙ୍କର ଆଚାର ଯେ ବାସ୍ନା ହୁଏ ଟୋଟାଲି ବାସ୍ନା ହେବନି। ଆଉ ଗୋଟେ ଟିପ୍ସ ମୋର ସାରୁକୁ ନେଇକି, ସାରୁକୁ ଯେତେବେଳେ ଆମେ ଏମିତି ଛଡ଼ଉ କ'ଣ ହୁଏ ନା, ଆମର ହାତ କୁଣ୍ଡାଏ। ଗୋଟେ ସୁନ୍ଦର ସାର ଟିପ୍ସ ନେଇକି ଆସିଛି, ଆପଣ ସାରୁ ଛଡ଼େଇବେ କିନ୍ତୁ ଆପଣଙ୍କର ହାତ କୁଣ୍ଡେଇବନି। ଆପଣମାନେ କ'ଣ କରିବେ, ଗୋଟେ ଜାଗାରେ ସାରୁ ରଖିବେ, ତାପରେ କ'ଣ କରିବେ, ଏଠି ଉଷୁମ ପାଣି, ଦେଖନ୍ତୁ ଉଷୁମ ପାଣି ଦେଇଦେବେ। ଆଉ କ'ଣ କରିବେ, 5-10 ମିନିଟ୍ ଆଗକୁ ରଖିଦେବେ। ରଖିଦେଇକି ଆପଣମାନେ ସାରୁକୁ ଛଡ଼େଇବେ। ଆପଣଙ୍କର ସାରୁ ଛଡ଼ାଇଲା ବେଳେ ଆଉ ହାତ ଟୋଟାଲି କୁଣ୍ଡେଇବ ନାହିଁ। ତାପରେ ଦେଖନ୍ତୁ ଆଉ ଗୋଟେ ଟିପ୍ସ ଚାମୁଚକୁ ନେଇକି, ଚାମୁଚ ଯେତେବେଳେ ଆମେ ଗୋଟେ ବଡ଼ ଜାଗାରେ, ଧରନ୍ତୁ ଆପଣମାନେ ଘିଅ ମାରୁଛନ୍ତି ବା କ'ଣ ପତୁଆ କରୁଛନ୍ତି, ଯେତେବେଳେ ଆମେ ଚାମୁଚକୁ କ'ଣ କରୁ, ଆମେ ଘାଣ୍ଟୁ, ତାପରେ କ'ଣ କରୁ, ଏଇଠି ରଖୁ, ଘରେ କ'ଣ ହୁଏ, ରୁହେନି। ଦେଖନ୍ତୁ ଯେତେ ଆମେ ଏମିତି ରଖିଲେ କ'ଣ ହୁଏ, ରୁହେନି। ଦେଖନ୍ତୁ ରୁହେନି। ଆପଣମାନେ କ'ଣ କରିବେ, ଦେଖନ୍ତୁ ପଇସା ବନ୍ଧା ରବର ବା ଆପଣଙ୍କର ରବର ବ୍ୟାଣ୍ଡ କ'ଣ କରିବେ, ଯଦି ରବର ବ୍ୟାଣ୍ଡ ଟିକେ ମୋଟା ଥାଏ କିନ୍ତୁ ପଇସା ବନ୍ଧା ରବରଟା କ'ଣ ଥାଏ, ସରୁ ଥାଏ, ଆପଣମାନେ କ'ଣ ହେବେ, 2-3-4 ଖଣ୍ଡେ ରବର ନେବେ। ତାପରେ ଏଠି ଦେଇଦେବେ, ଭଲସେ ଟାଇଟ୍ କରି ଦେଇଦେବେ। ତାପରେ କ'ଣ କରିବେ, ଆପଣ ରଖିବେ ଏକାଠି। ଦେଖନ୍ତୁ ଆପଣଙ୍କର ଆଉ ଏଇ ଭିତରେ ଯେ ପଡ଼ିଯାଏ ଏମିତି ପଡ଼ିବନି, ଏମିତି ନେଟ୍ ନେଟିକି ରହିବ। ଏଇ ଯେ ରବରଟା କ'ଣ କରିବ, ଏ ସାଇଡ଼୍ର ନେଟିକି ରହିବା ପାଇଁ ତା'ର ସବୁ ସାପୋର୍ଟ କରିବ। ଏଇ ଟିପ୍ସଟା ମୁଁ ଭାବୁଛି ଆପଣଙ୍କୁ ନିହାତି ରୂପେ ଭଲ ଥିବ। ଯଦି ଭଲ ଲାଗିଥାଏ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆସନ୍ତୁ ଆଜି ଗୋଟେ ବାଇଗଣର ନୂଆ ରେସିପି କରିବା, ପୁରା ୟୁନିକ୍, ଆପଣ ଆଗରୁ କେବେ ବି ଦେଖିନଥିବେ। ତେଣୁ ଚାଲନ୍ତୁ ଆଜି ମୁଁ କିପରି ବାଇଗଣକୁ ନେଇକି ଗୋଟେ ନୂଆ ପୁରା ୟୁନିକ୍ ଟାଇପ୍ର ରେସିପି କରୁଛୁ, ଆପଣଙ୍କୁ ସେୟାର କରୁଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। କ'ଣ କରିବା, ଫାଷ୍ଟ ଦେଖନ୍ତୁ, ମୁଁ ଏଠି ବାଇଗଣ 3ଟା ନେଇଛି, ଟମାଟୋ 1ଟେ ନେଇଛି, ଆଉ କଞ୍ଚାଲଙ୍କା 4ଟା ନେଇଛି। ଆପଣମାନେ ଚାହିଁଲେ 2ଟା ବି ନେଇପାରିବେ, ଆଉ 2ଟା ବି ଟମାଟୋ ନେଇପାରିବେ। ମୁଁ କିନ୍ତୁ ଏଠି 3ଟା ବାଇଗଣ, 1ଟେ ଟମାଟୋ ଆଉ 4ଟା କଞ୍ଚାଲଙ୍କାକୁ ନେଇ ପ୍ରସ୍ତୁତ କରିବି ଆଜିର ରେସିପିଟା। ଦେଖନ୍ତୁ ବାଇଗଣଟାର ମୁଣ୍ଡିକୁ, ତାର ବୁଙ୍କିକୁ ଆମେ ଅଧା କଟ୍ କରିଦେବା, ପୁରା କାଟିବାନି। ଦେଖନ୍ତୁ ମୁଁ କିପରି କାଟୁଛୁ, ଅଧା କଟ୍ କରିଦେଉଛି। ଦେଖନ୍ତୁ ସବୁ କାଟିଦେଲି। ତାପରେ ଆମେ କ'ଣ କରିବା, 2 ଫାଳ କରିଦେବା। ଆପଣମାନେ ଚାହିଁଲେ 4 ଫାଳ ମଧ୍ୟ କରିପାରିବେ। ମୁଁ ଏଠି ସବୁ ବାଇଗଣକୁ 2-2 ଫାଳ କରିଦେଉଛୁ। ଦେଖନ୍ତୁ ସବୁ ବାଇଗଣକୁ 2 ଫାଳ କରିଦେଲି। ତାପରେ ଆମେ କ'ଣ କରିବା, ବିଲାତିଟାକୁ ପୁରା ଭିତରକୁ ଛୁରୀ ଦାବିବାନି, କେବଳ ତା'ର ଚୋପାର ଖାଲି ଟିକେ ହାଲକା କି ଚୋପାଟାକୁ ଖାଲି ଟିକେ ଦାବିବା। ଯେମିତି ଆପଣମାନେ ତେଲରେ ପକାଇବେ, ଯେତେବେଳେ ସିଏ ଯେମିତି ମାନେ ସେ ଭିତର ପର୍ସନ୍ଟାକୁ ପଶିବନି ତେଲଟା, ସେମିତି ଆପଣମାନେ କାଟିବେ, ଖାଲି ଚୋପାଟାକୁ କାଟିବେ। ଦେଖ ଚାରିକଡ଼ିଆ ଖାଲି ଟିକେ ହାଲକା ହାଲକା କି ଚୋପାଟାକୁ କାଟିଦେଲେ। ତାପରେ କ'ଣ କରିବା,
ବୁଙ୍କି ଛୋଟ ଦେଇକି ଲଙ୍କାର ଆମେ ଲଙ୍କାକୁ ଦୁଇ ଫାଳ ଅଧା କରିଦେବା। ଦେଖନ୍ତୁ କିପରି କାଟୁଛି, ଏମିତି ଆମେ ସବୁ ଲଙ୍କାକୁ କାଟି ନେବା। ଦେଖନ୍ତୁ ମୁଁ ସବୁ ଲଙ୍କାକୁ କାଟିନେଲି। ତାପରେ ଆମେ କ'ଣ କରିବା, ଚାଲନ୍ତୁ ତାପରେ ମୁଁ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ମୁଁ ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି, ତେଲ ବି ଦେଇଦେଇଛି, ତେଲ ଗରମ ହେଲାଣି। ଏବେ କ'ଣ କରିବା, ବାଇଗଣ ଯେ କାଟିଥିଲେ ତାକୁ ଏବେ ଆମେ ଦେଇଦେବା। ତାପରେ ବିଲାତି ଯେ ମୁଁ ଖାଲି ଚୁପା କାଟିକି ଉପରେ କାଟିଥିଲି ତାକୁ ଦେଇଦେବା। ତାପରେ କଞ୍ଚାଲଙ୍କା ଚାରିଟା ଦେଇଦେବା, ତାକୁ କ'ଣ କରିବା ଭାଜିବା। ଦେଖନ୍ତୁ ବିଲାତିଟା ବହୁତ ଶୀଘ୍ର ହୋଇଯିବ, ଆଉ କଞ୍ଚାଲଙ୍କା ବି ବହୁତ ଶୀଘ୍ର ହୋଇଯିବ, କିନ୍ତୁ ବାଇଗଣଟା ଯେପର୍ଯ୍ୟନ୍ତ ଲାଲ ନ ପଡ଼ିଛି ସେ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। କିନ୍ତୁ ବିଲାତିକୁ ଆମେ ତା ଆଗରୁ ବାଇଗଣ ଆଗରୁ ଆମେ ବାହାର କରିଦେବା, ବିଲାତି ଆଉ କଞ୍ଚାଲଙ୍କାକୁ। ଦେଖନ୍ତୁ ମୋର ବିଲାତି ହୋଇଗଲାଣି, ଦେଖନ୍ତୁ ତା ଚୋପା ଫାଟିଗଲାଣି, ବାସ୍ ତାକୁ ଏବେ ବାହାର କରିଦେବା। ତାପରେ ଦେଖନ୍ତୁ କଞ୍ଚାଲଙ୍କାକୁ ବି ବାହାର କରିଦେବା, ଆଉ ବାଇଗଣକୁ ଟିକେ ଏପଟ ସେପଟ ନଉଠୁଥିବା, କାହିଁକି ନା ଦୁଇପଟ ସାରା ନଉଠିନେ ଆପଣ ଆରାମସେ ଏପଟ ସେପଟ ଏକା ସାଙ୍ଗରେ ସିଝିଯିବ। ଦେଖନ୍ତୁ ଲଙ୍କା ବି ଆମର ହେଇଗଲାଣି, ଲଙ୍କା ବି ଆମେ ବାହାର କରିଦେବା, କେବଳ ବାଇଗଣଟା ଟିକେ ଲେଟ୍ ହବା ପାଇଁ। ଦେଖନ୍ତୁ ଲଙ୍କା ଆଉ ଟମାଟୋ ଆମର ହେଇଯାଇଛି, ଏବେ ବାହାର କରିଦେଲି। ଏବେ ଆମର ବାଇଗଣଟା ଯାହା ଆମେ ରେଡ଼୍ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ ଆମର ଏବେ ବାଇଗଣ ହେଇଗଲାଣି, ଏବେ କ'ଣ କରିବା ବାହାର କରିଦେବା ପର୍ଯ୍ୟନ୍ତ ଆମର। ଦେଖନ୍ତୁ ବାଇଗଣକୁ ମୁଁ ବାହାର କରିଦେଲି, ୟାକୁ କ'ଣ କରିବା ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ ଏବେ ଥଣ୍ଡା ହେଇଗଲାଣି, ବାଇଗଣକୁ ଆମେ ଛଡ଼େଇଦେବା। ଦେଖନ୍ତୁ ତାର ବୁଙ୍କି ଛଡ଼େଇ ଦେଇକି ଆମେ କ'ଣ କରିବା ଜାଗାରେ ରଖିଦେବା। ଆଉ ଆପଣ ଦେଖାଉଛୁ ତେଲ ବି ଜମା ନାହିଁ, ଦେଖନ୍ତୁ ତେଲ ବି ଟଟା ବି ନାହିଁ, ସେମିତି ଆମେ ସବୁ ବାଇଗଣକୁ ଛଡ଼େଇଦେବା। ବିଲାତିରେ ବି ସେପାକୁ ଆମେ ଛଡ଼େଇଦେବା। ତାପରେ ଦେଖନ୍ତୁ ଲଙ୍କା ଦେଇଦେବି, ଦେଖନ୍ତୁ ଆପଣ ହାତରେ ହଉ ବା ଏଇସବୁ ଜାଗାରେ ହଉ ଆପଣ କ'ଣ କରିବେ ବସେ ତାକୁ ଚକଟି ଦେବେ। ସ୍ୱାଦ ଅନୁସାରେ ଲୁଣ କ'ଣ ଗାଜର ଆଣିଛି, ଏଠି ମୁଁ ପିଆଜ ରସୁଣ ଦେବି ନାହିଁ, ସେଥିପାଇଁ ମୁଁ ପିଆଜ ବଦଳରେ ଗାଜର ଦେଉଛୁ। ଗାଜର ଅଳ୍ପ କିଛି କଞ୍ଚା ଗାଜର ଦେଇଦେବା, ତାପରେ ଅଳ୍ପ କିଛି ଆମେ ତେଲରେ ଭାଜିକି ଦେବା। ଗାଜର ଦେଇଦେଲି, ତାପରେ ଦେଖନ୍ତୁ ମୁଁ ଆଣିଛି ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ହେଙ୍ଗୁ, ଆଉ ଲଙ୍କା। ବାସ୍ ଆପଣ ଲଙ୍କା ରାଗ ଅନୁଯାୟୀ ଦେବେ। ଦେଖନ୍ତୁ ଏଠି ମୁଁ ଜିରା ପକାଇଦେଲି, ଗୋଲମରିଚ, ହେଙ୍ଗୁ, ଆଉ ଲଙ୍କା। ଏଠି କଞ୍ଚା ଲଙ୍କା ଦେଇଛି, ସେଥିପାଇଁ ଅଳ୍ପ ଟିକେ ରେଡ଼୍ ଚିଲି ଦେଲି। କ'ଣ କରିବା ଭଲ ଭାବରେ ମିକ୍ସ କରିଦେବା। ବାସ୍ ଚାଲନ୍ତୁ ଏବେ ପୁଣି ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ସୁନ୍ଦର ଏଥର ଆମେ ଗୋଟେ ତଡ଼କା ଲଗାଇବା। ଦେଖନ୍ତୁ ଏଠି କ'ଣ କରିବା,
ଏଠି ଟିକେ ଆମେ ଲେମ୍ବୁ, ଯେତେବେଳେ ଆମେ ଏଟା ତଡ଼କା ଲଗେଇବା, ଲଗେଇଲା ଭିତରେ ଆମେ କ'ଣ କରିବା, ଏଠି ଲେମ୍ବୁ ଫାଳି ଚିପୁଡ଼ି ଦେବା। ମୁଁ ଏବେ ଚିପୁଡ଼ିବିନି, କିନ୍ତୁ ଯେତେବେଳେ ତଡ଼କା ଲଗେଇବି ତାର ଠିକ ଟିକେ ପୂର୍ବରୁ ମୁଁ ଲେମ୍ବୁଟା ଫାଳି ଚିପୁଡ଼ିବି, ଫାଳ ଟିକେ କମ୍ ରଖୁଛି ଚିପୁଡ଼ିଦେବି। ତାପରେ ଦେଖନ୍ତୁ ମୁଁ ଏଠି ନେଇଛି ଜିରା, ଗୋଟା ଜିରା, ଫୁଟଣ, ଭୁଷୁଣା ପତ୍ର। ଏଠି ଦେଖନ୍ତୁ ଆମର ତାତିଗୁଡ଼ାଳି ତେଲ, ଏଠି ଆମେ କ'ଣ କରିବା, କିଛି ଫୁଟଣ ପକେଇଦେବା। ତଡ଼କାଟାର ଫୁଟଣ ନଦେଲେ ଭଲ ଲାଗେନି, ତାକୁ ଫୁଟଣଟା ଫୁଟି ଆସିଲାଣି। ଏବେ ଗୋଟା ଜିରା ପକେଇଦେବା, କିଛି ଭୁଷୁଣା ପତ୍ର ଦେଇଦେବା। ତାପରେ ଆମେ କ'ଣ କରିବା, କି ଗାଜର ଯେଉଁ କାଟିଥିଲେ ତାକୁ ଏଠି ପକେଇଦେବା। ଗାଜରକୁ ବେଶୀ ଭାଜିବାନି, ହାଲୁକା ଟିକେ ଭାଜିବା। ଗ୍ୟାସର ଫ୍ଲେମ୍ଟା ଟିକେ କମେଇଦେବା, ଲୁଣ ଦେଇଦେବା ଟିକେ, ଗାଜର ପାଇଁ ଯେତକ ଦରକାର ଲୁଣ ସେତକ ଦେଇଦେଲେ ଏଇଟା ଖାଲି ଟିକେ ହବା ଭିତରେ ଆମେ କ'ଣ କରିବା, ଏ ଯେ ଲେମ୍ବୁକୁ ଫାଳେ ଆଣିଥିଲେ ଏଠି କ'ଣ କରିବା, ଏଠି ଦେଇଦେବା ଖାଲି ଦୁଇ ଚାରି ଠୁପା ରସ ଯେମିତି ହେବ ବାସ୍, ଏତିକି ଆମେ ଦେଇଦେଲେ ତାକୁ କ'ଣ କରିବା, ତାକୁ ପୁଣି ମିକ୍ସ କରିଦେବା। ମିକ୍ସ ହେଇଗଲା, ଏଟା ବେଶୀ ଭାଜିବାନି, ଖାଲି ଅଳ୍ପ ଟିକେ ଭାଜିଲେ ହେଇଯିବ, ଆମର ହେଇଗଲାଣି। ତାପରେ ଟିକେ ମୁଁ କାଶ୍ମୀର ଲଙ୍କା କଲର୍ ପାଇଁ ଟିକେ ଖାଲି କାଶ୍ମୀର ଲଙ୍କା ଦେଇଦେଉଛୁ ବାସ୍। ଏଠି ଚାହିଁଲେ ଆପଣମାନେ ଗରମ ମସଲା ଦେଇପାରିବେ କି ଅଲଗା ମସଲା ଦେଇପାରିବେ, ମୁଁ କିଛି ବି ସେମିତି ଦେଉନି। ସିମ୍ପୁଲ ପୁରା ସାଧା ସିଧା ଆଉ ବହୁତ ବଢ଼ିଆ ଟେଷ୍ଟ ହେବ, ପୁରା ଦେଶୀ ଖାଦ୍ୟ, ଆପଣମାନେ ଥରେ କରିକି ଖାଆନ୍ତୁ ଜାଣିବେ ପୁରା ଦେଶୀ ଖାଦ୍ୟ। ବାସ୍ ଆମର ହେଇଗଲାଣି, ଏବେ ଆମେ କ'ଣ କରିବା, ବାଇଗଣକୁ ଢାଳିବା। ତାପରେ ଲାଷ୍ଟ ଆମେ କ'ଣ ଦେବା, ଲାଷ୍ଟ ଆମେ ଧନିଆ ପତ୍ର ଟିକେ ଦେଇଦେବା। ବାସ୍ ଆମର ରେଡ଼ି ହେଇଗଲା ବାଇଗଣର ପୁରା ନୂଆ ୟୁନିକ୍ ରେସିପି। ତାପରେ ଗୋଟେ ଜାଗାରେ ଆମେ ବାହାର କରିଦେବା। ଦେଖନ୍ତୁ ମୋର ରେଡ଼ି ହେଇଗଲା ବାଇଗଣର ପୁରା ୟୁନିକ୍ ରେସିପି, ଆପଣମାନେ ଥରେ ଏମିତି କରିକି ଖାଆନ୍ତୁ ଦେଖିବେ, ବହୁତ ଟେଷ୍ଟ ଲାଗେ। ଏବେ ତ କାର୍ତ୍ତିକ ମାସ ଚାଲିଛି, ବାସ୍ ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ବିନା ପିଆଜ ରସୁଣରେ ବହୁତ ବଢ଼ିଆ ଟେଷ୍ଟ, ବହୁତ ହେଲ୍ଦି ଖାଦ୍ୟ ମଧ୍ୟ, ଗାଜର ପଡ଼ିଛି ବହୁତ ହେଲ୍ଦି, ଆପଣ ଏମିତି ଥରେ ଖାଆନ୍ତୁ, ମୁଁ ଭାବୁଛି ନିହାତି ରୂପେ ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ, ବହୁତ ଭଲ ଲାଗିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ ଆଶା କରୁଛି ଆପଣଙ୍କ ହୃଦୟକୁ ଛୁଉଁଥିବ ବୋଲି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।